ନିୟତିର ପଶାପାଲିରେ ମଣିଷ କେବଳ ମୋହରା। କିଏ କ'ଣ ପାଇବ, କିଏ କ'ଣ ହରେଇବ, ତାହା ଆଗରୁ ନିର୍ଦ୍ଧାରିତ। ଯେତେବେଳେ ମୌଳିକ ଓଡ଼ିଆ କାହାଣୀ ଦେଇପାରୁନଥିବା ଓଡ଼ିଆ ଫିଲ୍ମ ପ୍ରତି ଲୋକମାନେ ବିମୁଖ ହେଉଛନ୍ତି, ସେତିକିବେଳେ ହାତ ଗଣତି କେଇଟି ଫିଲ୍ମ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ଆଶା ସଞ୍ଚାର କରିଛି। ମଣିଷ ଖେଳି ଚାଲେ ଜିତିବା ନିଶାରେ, ହେଲେ ଜିତିବା ହାରିବା କେବଳ ନିୟତି ହାତରେ। ଯେମିତି ନିକଟ ଅତୀତରେ ଆପଣ ଦେଖିଥିଲେ ଦମନର କାହାଣୀକୁ ନେଇକି ଦମନ ଖୁବ୍ ପ୍ରଶଂସା ସାଉଁଟିଥିଲା, ଠିକ୍ ସେମିତି ନିକଟରେ ମୁକ୍ତିଲାଭ କରିଛି ନିୟତି। ଏବଂ ଏହି ନିୟତିକୁ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଥରେ ନୂଆ ଆଶା ସଞ୍ଚାର ହୋଇଛି, ଏବଂ ଓଡ଼ିଆ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ଏ ନିୟତି ସକ୍ଷମ ହୋଇଛି, ଏବଂ ପୁଣି ଥରେ ଗୋଟିଏ ନୂଆ ମୌଳିକ ଓଡ଼ିଆ କାହାଣୀ ଆସିଛି, ଯାହାକୁ ନେଇ ନିଶ୍ଚିତ ଭାବରେ ଦର୍ଶକମାନେ ଆକୁ ଖୁବ୍ ପସନ୍ଦ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଫିଲ୍ମ ହଲ୍ ନଥିବା ଶ୍ରୀକ୍ଷେତ୍ରରେ ଆଜି ସ୍ୱାଧୀନତା ଦିବସରେ ଏ ଫିଲ୍ମ ଧମାଲ କରୁଛି, ଏବଂ ଗୋଟିଏ ଶୋ ସରିଛି, ଆଉ ଗୋଟିଏ ଶୋ କିଛି ସମୟ ପରେ ଆରମ୍ଭ ହେବ। ତେଣୁ ଆମେ ଟିକେ ଆଲୋଚନା କରିବାକୁ ଚାହିଁବା ଫିଲ୍ମର ଲିଡ୍ ରୋଲ୍ରେ ଯିଏ ରହିଛନ୍ତି ସୁଧାଂଶୁ ଓରଫ ସାନୁ, ତାଙ୍କର ଇଏ ହେଉଛି ପଞ୍ଚମ ଫିଲ୍ମ, ତାଙ୍କ ସହିତ ଆଲୋଚନା କରିବା କେମିତି ଭାବରେ ସେ ଫିଲ୍ମର ସଫଳତାକୁ ଆମକୁ ସାଉଁଟିଛନ୍ତି, କହିବେ ଦର୍ଶକମାନଙ୍କଠୁ କେତେ ଭଲ ପାଇବା ମିଳିଲା, ଏବଂ ଏ ଫିଲ୍ମରେ ରୋଲ୍ କରିକି ନିଜକୁ କେତେ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଫାର୍ଷ୍ଟ ଜିନିଷ ହେଉଛି କି ପ୍ରଥମେ ଜୁଲାଇ 21ରେ ଫିଲ୍ମଟି ଆମର ରିଲିଜ୍ ହେଇଥିଲା ନିହତି, ତାପରେ ପୁରୀରେ ଯେହେତୁ ଥିଏଟର ନାହିଁ ତ ଆମେ ଆକୁ ଆଜି ଚେଷ୍ଟା କରିଥିଲୁ ଟାଉନ୍ ହଲ୍ରେ ପକାଇବା ପାଇଁ। ଗୋଟେ ପ୍ରଥମ ଶୋ ସରିଯାଇଛି ଆଉ ବହୁତ ହି ଭଲ ରେସ୍ପନ୍ସ ମିଳିଛି, ଲୋକମାନେ ବହୁତ ଖୁସି ଅଛନ୍ତି କି ପୁରୀର ଆସୋସିଏଟେଡ୍ ମାନେ ହେଇକିରି ସମସ୍ତେ ଆକ୍ଟର ବି ଡାଇରେକ୍ଟର ବି ଯେଉଁ ଅଲଗା ଆସୋସିଏଟ୍ ମାନେ ଅଛନ୍ତି ଲିରିସିଷ୍ଟ ବହୁତ ସାରା ପୁରୀର ପିଲାମାନେ ଏଥିରେ କାମ କରିକି ଏତେ ସୁନ୍ଦର ଫିଲ୍ମଟେ ଭେଟି ଦେଇଛନ୍ତି, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆଶା କରୁଛି ଆଗକୁ ଓଡ଼ିଆ ସିନେମାରେ ଏମିତିଆ ମୌଳିକ କାହାଣୀକି ନେଇକିରି ଫିଲ୍ମ ହେବ, ନୂଆ ନୂଆ ଡାଇରେକ୍ଟରମାନେ ଆସିବେ, ଭଲ ଭଲ ଫିଲ୍ମ କରିବେ, ଆଉ ଆମମାନଙ୍କୁ ବି ପ୍ରୋତ୍ସାହନ ଦେବେ। ସୁଧାଂଶୁ ବାବୁ, ନିୟତିର କଥା ଯେତେବେଳେ ଆସେ ସମସ୍ତେ ଟିକେ ବେଶୀ ଉତ୍ସାହିତ ହୁଅନ୍ତି, କାରଣ ସମସ୍ତେ ନିଜ ନିଜ ନିୟତିକୁ ନେଇକି ବେଶ ଆଶାବାଦୀ। ଏବଂ ଯେତେବେଳେ ନିୟତିର କନସେପ୍ଟକୁ ଆପଣ ପଢ଼ିଲେ ଶୁଣିଲେ ବା ଜାଣିଲେ, ଏବଂ ଆପଣ ତା ଦେହରେ ଲିଡ୍ ରୋଲ୍ ପାଇବେ ବୋଲି ଆଶା କଲେ, କେମିତି ଭାବରେ ଆକୁ ଦେଖିଲେ? ମୁଁ ପ୍ରଥମରୁ ହିଁ ଯେତେବେଳେ କନସେପ୍ଟଟି ଶୁଣିଲି ମୁଁ ବହୁତ ଚେଷ୍ଟା କରିଥିଲି ମୁଁ ଲିଡ୍ କରିବି ବୋଲି, ଏଥିରେ କାରଣ ମୋତେ ଏଇ କନସେପ୍ଟଟା ନିଜକୁ ପର୍ସନାଲି ବହୁତ ଭଲ ଲାଗିଥିଲା, କାରଣ ଏଇ ଏଇ ଟୋଟାଲ ଫିଲ୍ମର ମୁଖ୍ୟ ଚରିତ୍ର ଆକ୍ଚୁଆଲି କାହାଣୀ, ଏ କାହାଣୀର ବେସ୍ରେ ହିଁ ସବୁ ଚରିତ୍ରମାନେ ପରଫର୍ମାନ୍ସ ଦେଇଛନ୍ତି, ତ ସେଥିପାଇଁ ହିଁ ଫିଲ୍ମଟା ଏତେ ଲୋକଙ୍କୁ ଭଲ ଲାଗୁଛି। ତ ଏଇ ଯେଉଁ କନସେପ୍ଟଟା ଥିଲା ଏଇଟା ଗୋଟେ ସସ୍ପେନ୍ସ ଥ୍ରୀଲର୍ର କନସେପ୍ଟ, ଯେଉଁଟାକି ଆମ ଓଡ଼ିଶାରେ ବହୁତ କମ୍ ହୁଏ, ଏତେଟା ହେଇନି ସସ୍ପେନ୍ସ ଥ୍ରୀଲର୍ ଜନର୍ର ମୁଭି, ତ ଯେହେତୁ ମୁଁ ଚାହୁଁଥିଲି ସବୁବେଳେ ଟିକେ ଚିରାଚରିତ ଧାରାରୁ ହଟିକିରି ଅଲଗା ଟାଇପ୍ର ଫିଲ୍ମ କରିବା ପାଇଁ, ତ ଏଇ କନସେପ୍ଟଟିକୁ ଆମେ ଚୁଜ୍ କରିଥିଲୁ। ନିୟତି ହେଇପାରେ ଆପଣଙ୍କ ଜୀବନରେ, ଯଦି ସତରେ କେବେ ଏମିତି ନିୟତି ରହିବ ତାହେଲେ କେମିତି ଭାବରେ ତାକୁ ଦେଖିବେ? ଦେଖନ୍ତୁ, ନିୟତି ତ ସବୁବେଳେ ନିର୍ଦ୍ଧାରିତ ଥାଏ ଆଗୁଆ, ଆମେ କେବଳ ପରିଶ୍ରମ କରିବା, ଆମେ କେବଳ ଚେଷ୍ଟା କରିବା, ଯେଉଁଟା ମୁଁ ଏବେ ବି କରୁଛି ଆଗକୁ ବି କରୁଥିବି, ତେଣୁ ନିୟତିରେ ଯାହା ଥିବ ସେଇଟା ତ ଜଗନ୍ନାଥ ଲେଖିଥିବେ, ସେଇଟା ସବୁବେଳେ ଆକ୍ସେପ୍ଟେଡ଼। ଆଚ୍ଛା, ଆଗାମୀ ଦିନରେ ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇକି ଆପଣଙ୍କ ମନରେ କ'ଣ ସବୁ ଚିନ୍ତା ରହିଛି? ଓଡ଼ିଆ ଫିଲ୍ମର ଭବିଷ୍ୟତ ତ ମୁଁ ଏକୁଟିଆ ଡିସାଇଡ୍ କରିପାରିବିନି, ଆମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ବହୁତ ବଡ଼ ବଡ଼ ଷ୍ଟାର୍ମାନେ ଅଛନ୍ତି, ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ଯାହାଠୁ ଆମେ ଆଜି ବି ଶିଖୁଛୁ। ହଁ, ଏହା ଏତିକି କହିପାରିବି, ଯେଉଁମାନେ ୟଙ୍ଗ ଜେନେରେସନ୍ ଆସୁଛନ୍ତି କି ଆମେ ଯେଉଁମାନେ କାମ କରୁଛୁ, ଆମେ ଆଗକୁ ଯାଇକରି ସେଇଭଳିଆ ଜିନିଷ କିଛି କରିବୁନି ଯେଉଁଟାକି ଆମର ପୂର୍ବର ଲୋକମାନେ ଭୁଲ କରିଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବୁ ନୂଆ ଧାରା ନୂଆ କନସେପ୍ଟ ଯେମିତି ଲୋକଙ୍କୁ ଭଲ ଲାଗିବ ସେଇ ଟାଇପ୍ର ଚଳଚ୍ଚିତ୍ର ଭେଟିଦେବୁ ଲୋକଙ୍କୁ। ଭାବରେ ଯିବା ଟିକେ ପିନାକି ଶ୍ରୀଚନ୍ଦନ ରହିଛନ୍ତି ଡାଇରେକ୍ଟର, ଯିଏ ରହିଛନ୍ତି ଯୁବ ଡାଇରେକ୍ଟର, ଅନେକ ସମୟରେ ଆପଣ ଏଇଠି ହିଁ ଅନେକ ଫିଲ୍ମକୁ ଆଣିକି ଦେଖେଇଛନ୍ତି, ଏବେ ନିଜର ଫିଲ୍ମକୁ ଆଣିକି ପୁରୀବାସୀଙ୍କୁ ଦେଲେ, ଯେହେତୁ ଫିଲ୍ମ ନାହିଁ ହଲ୍ ନାହିଁ ଏଠି, ଏବଂ ଶ୍ରୀକ୍ଷେତ୍ରର ହଲ୍ ବିହୀନ ଏ ଜାଗାରେ ଆପଣ ଯେତେବେଳେ ଆସିକି ଏ ଫିଲ୍ମଟି ଦେଖେଇଲେ, ଏବଂ ନିଜର ଇଏ କନସେପ୍ଟଟା କେମିତି କ'ଣ ମୁଣ୍ଡକୁ ଆସିଲା ପ୍ରଥମେ? ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଆଉ ପୁରୀବାସୀ ସମସ୍ତଙ୍କୁ ମୋର ପ୍ରଣାମ। କନସେପ୍ଟ ବିଷୟରେ କହିବି, ଯେତେବେଳେ ଗୋଟେ ଡିରେକ୍ଟରକୁ ଫାର୍ଷ୍ଟ ଟାଇମ୍ ସୁଯୋଗ ମିଳେ, ତା ପାଖରେ ବହୁତ କିଛି ନଥାଏ ଦେଖାଇବା ପାଇଁ, କିନ୍ତୁ ତା ପାଖରେ ଗୋଟେ ଜିନିଷ ଥାଏ କାହାଣୀ, ଯେଉଁ କିଛି ଗୋଟେ ନୂଆ କାହାଣୀ ଦେଖାଇ ପାରିବ ଯେମିତି ଲୋକଙ୍କୁ। ତ ଆମ ଇଣ୍ଡଷ୍ଟ୍ରିରେ ଏବେ ମୌଳିକ କାହାଣୀର ବହୁତ ଅଭାବ ଥିଲା, ଆଉ ଆମ ଇଣ୍ଡଷ୍ଟ୍ରିରେ କ୍ରାଇମ୍ ଥ୍ରୀଲର୍ର ଫିଲ୍ମ ବହୁତ କମ୍ ହୁଏ। ତ ମୋର ପ୍ରଥମରୁ ଏଇ ଜେନର୍ଟା ଟିକେ ମୋତେ ଭଲ ଲାଗେ, ଏଇ ଜେନର୍ ଫିଲ୍ମ ଦେଖିବାକୁ ମୋତେ ଲାଗେ ଯେ ଅଡ଼ିଏନ୍ସ ଯେଉଁ ଫିଲ୍ମ ଦେଖିବେ, କାହାଣୀ ଯଦି ଷ୍ଟାର୍ଟରୁ ଏଣ୍ଡ ଯାଏଁ ଲୋକଙ୍କୁ ଏନଗେଜ୍ କରିକି ରଖୁଛି, ତାହେଲେ
ସେଇଟା ହିଁ ଗୋଟେ ଅଡିଏନ୍ସକୁ ଭଲ ଲାଗିବ, ମାନେ ଫିଲ୍ ଗୁଡ୍ ଦେବ ଯେ ଗୋଟେ ଏଣ୍ଟରଟେନମେଣ୍ଟ 2 ଘଣ୍ଟାରେ ଆମେ ପାଇଲୁ, ଯେ ଆଉ ଗୋଟେ ଦୁନିଆରୁ ବାହାରିକି ଆଉ ଗୋଟେ ଦୁନିଆର ଜିନିଷ ଦେଖିକି ଆମେ ଆସିଲୁ, ଲୋକଙ୍କୁ ଏଇ ଫିଲ୍ଡଟା ଆସିବ। ତ ସେଇ ପ୍ରଚେଷ୍ଟାରେ କିଛି ଗୋଟେ ନୂଆ କାହାଣୀ କରିବାକୁ ଇଚ୍ଛା ହେଇଥିଲା, ତ ସେଇଠୁ ଏଇ କାହାଣୀ ଆସିଛି। ଆଉ କାହାଣୀର ସବୁଠୁ ବଡ଼ ଜିନିଷ କହିବି, ଆମ ସମାଜରେ ଡେଲି ଯାହା ଘଟୁଛି, ଆପଣ ଡେଲି ନ୍ୟୁଜ୍ରେ ଯାହା ଦେଖୁଥିବେ, ସୋସିଆଲ୍ ମିଡ଼ିଆରେ ନ୍ୟୁଜ୍ ଡେଲି ଯାହା ଦେଖୁଛନ୍ତି, ଆଜିକା ଡେଟ୍ରେ ଯୁବପିଢ଼ିମାନେ କମ୍ ସମୟରେ ବହୁତ ଅଧିକ ଟଙ୍କା କମେଇବା ପାଇଁ ଭୁଲ ଭାଲ ରାସ୍ତା ବି ଚୁଜ୍ କରିଦେଉଛନ୍ତି, ଆଉ ବହୁତ ଲୋକ ଆଜିକା ମଡ଼ର୍ନ ଯୁଗରେ ବିପଥ ଖରାପ ପଥରେ ପଳାଉଛନ୍ତି। ତ ଏସବୁ ଜିନିଷ ଆଜିକା ଡେଟ୍ରେ କମନ୍ ହୋଇଗଲାଣି, ଲୋକ ସବୁଦିନ ନ୍ୟୁଜ୍ରେ ଦେଖୁଛନ୍ତି। ତ ଏଇସବୁ ଘଟଣାକୁ ନେଇକି କିଛି ଗୋଟେ ଗପ ମନକୁ ଆସିଥିଲା, ତ ସେଇ ଗପକୁ ନେଇକି କାହାଣୀ ହୋଇଥିଲା। ବୟସକୁ ଦେଖିଲେ ଲାଗେନି ଯେ ଆପଣଙ୍କ ମୁଣ୍ଡରେ ଏତେ ସବୁ ଚିନ୍ତା ରହିବ ଗୋଟେ ମୌଳିକ କାହାଣୀ ଆଣିବା, ଯେତେବେଳେ ଅନେକ ନାମୀ ଦାମୀ ଡିରେକ୍ଟର ଗୋଟେ ଧାରାରେ ସାମିଲ ହେଇଗଲେଣି, ସହଜରେ ଗୋଟେ ତେଲୁଗୁ ଫିଲ୍ମ ଦେଖ, ହିନ୍ଦୀ ଫିଲ୍ମ ଦେଖ, ତାକୁ କପି କରିଦେବା, କିନ୍ତୁ ଆପଣ ସେ କପି ଧାରାରେ ସାମିଲ ହେଲେନି, ୟାର ପଛରେ ଯେଉଁ ଉଦ୍ଦେଶ୍ୟ? ଆଜ୍ଞା, ଛୋଟବେଳେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମୋତେ ମୋ ଘରେ କୁହନ୍ତି କପି କରିକି ଅଧିକ ନମ୍ବର ଆଣିବା ଦରକାର ନାହିଁ, ମନରୁ ପାଠ ପଢ଼ିକି ତୁ ଯଦି ଫେଲ୍ ହେଇକି ବି ଆସିବୁ କିଛି ଦୁଃଖ ନାହିଁ, କିନ୍ତୁ କପି କରିକି କେବେ ପାସ୍ ହେବାକୁ ଚେଷ୍ଟା କରିବୁନୁ। ତ ଏଇ କଥାଟା ସଦାବେଳେ ମୋ ମନରେ ଥାଏ, ମୁଁ ଯାହା ବି କରିବି ଅନେଷ୍ଟଲି କରିବି, ଖରାପ କାମ କଲେ ବି ଅନେଷ୍ଟଲି କରିବି, ଭଲ କାମ କଲେ ବି ସେଇଟାକୁ ବି ସେତିକି ଅନେଷ୍ଟଲି କରିବି। ତ କାହାଣୀ ଯେତେବେଳେ ଯେତେବେଳେ ଆମ ଓଡ଼ିଶାକୁ ଦରକାର ଅଛି ମୌଳିକ କାହାଣୀ, ମୌଳିକ କାହାଣୀ ଆବଶ୍ୟକତା ଅଛି ଲୋକଙ୍କୁ, ତ ସେତେବେଳେ ଅନ୍ୟ କୌଣସି ଭାଷାରୁ ଇନ୍ସପାୟାର୍ଡ଼ ହେଇକି, ଅନ୍ୟ କୌଣସି ସିନେମାରୁ ଇନ୍ସପାୟାର୍ଡ଼ ହେଇକି କାହାଣୀ କରିବା ଅପେକ୍ଷା ଆମ ନିଜ ସମାଜରେ ଘଟୁଥିବା ଘଟଣା ନେଇକି କିଛି ଗୋଟେ ଗପ କଲେ ଲୋକ ସେଇ କାହାଣୀ ଭିତରେ ବହୁତ ଲୋକ ନିଜକୁ ବି ଦେଖିପାରିବେ, ଆଉ ସେମାନେ ତାଙ୍କ ନିଜ ଭୁଲକୁ ବି ରିଅଲାଇଜ୍ କରିପାରିବେ, ସେମାନେ ତାଙ୍କ ଲାଇଫ୍ରେ କ'ଣ କରୁଛନ୍ତି କ'ଣ ନାହିଁ। ଆପଣଙ୍କୁ ଭଲ ରେସ୍ପନ୍ସ ମିଳିଲା, ନିର୍ଦ୍ଦେଶକ ଧାରାରେ ଆପଣ ସାମିଲ ହେଲେ, ଏବଂ ସବୁଠୁ ବଡ଼ କଥା ହେଲା ମୌଳିକ କାହାଣୀର ଧାରାରେ ସାମିଲ ହେଲେ। ଆଗକୁ ଦର୍ଶକମାନଙ୍କୁ କ'ଣ ସବୁ ଭେଟିଦେବେ? ଆଗକୁ ବହୁତ ଶୀଘ୍ର ଘୋଷଣା ହେବ, ଏବେ ଏଠି କିଛି କହିପାରିବିନି। ଆଉ ଦର୍ଶକମାନଙ୍କ ପାଇଁ ସ୍ପେଶିଆଲି ମୋ ପୁରୀବାସୀମାନଙ୍କ ପାଇଁକା କିଛି ଗୋଟେ ସ୍ପେଶିଆଲ କାହାଣୀ ମୁଁ ନେଇକି ଆସୁଛି ଆଗକୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ରହିବ, ସବୁ ଠିକ୍ଠାକ୍ ରହିବ, ବହୁତ ଜଲ୍ଦି ସେ ସିନେମାଟା ବି ନିର୍ମାଣ ହେବ। ଫିଲ୍ମ କଲାବେଳେ ଯେମିତିକି ଗୋଟେ ଯୁବ ନିର୍ଦ୍ଦେଶକଙ୍କ ଉପରେ ଭରସା କରିବା ଭାରି କଷ୍ଟକର ଥାଏ ପ୍ରଯୋଜକମାନଙ୍କର, କେମିତି ଭାବରେ ବିଶ୍ୱାସ ଜିତନ୍ତି? ବିଶ୍ୱାସ ଜିତିବା କିଛି କଥା ନାହିଁ, ଆମର ଯେଉଁ ପ୍ରଡ୍ୟୁସର୍ ଯିଏ ଅଛନ୍ତି ସମରେଶ ରାଉତରାୟ ସାର୍, ସିଏ ହେଉଛନ୍ତି ଗୁଣ ଚିହ୍ନେ ଗୁଣିଆ ଗୁଣିଆ ଯେଉଁ ଜିନିଷଟା ମୁଁ ଏଇଟା ମୁଁ ନିଜକୁ କହିବିନି, କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ଏହା ପୂର୍ବରୁ ବହୁତ ପିଲାଙ୍କୁ ସେ ବ୍ରେକ୍ ଦେଇଛନ୍ତି, ଆଉ ସେ ପିଲାମାନେ ଆଜିକା ଡେଟ୍ରେ ଲିଡ଼୍ରେ ଅଛି, ମାନେ କାମ କରୁଛନ୍ତି ସମସ୍ତେ। ତ ସେଇ ଧାରାରେ ତାଙ୍କୁ ବୋଧେ ମୋ ଭିତରେ କ'ଣ ଦେଖାଯାଇଥିଲା, ତ ସେ ମୋତେ ସୁଯୋଗ ଦେଇଥିଲେ। ସୁଯୋଗ ମୋତେ ପ୍ରଥମେ ଦେଇଥିଲେ ସାନୁ ଭାଇ, ମୁଁ ଯାହାଙ୍କୁ ନେଇକି କାହାଣୀ ପ୍ରଥମେ ଶୁଣେଇଥିଲି, ତାଙ୍କୁ ଏ କାହାଣୀଟା ବହୁତ ଭଲ ଲାଗିଥିଲା, ସେ ମୋ ଉପରେ ବିଶ୍ୱାସ ଦେଖାଇଥିଲେ। ସେ ମୋତେ ନେଇକି ସମରେଶ ରାଉତରାୟ ସାର୍ଙ୍କ ସହିତ ମିଟ୍ କରିଥିଲେ, ସାର୍ଙ୍କୁ ବି କାହାଣୀ ଭଲ ଲାଗିଲା, ତ ତା'ପରେ ସେ ବିଶ୍ୱାସ ଜତେଇଲେ। ଆଉ ସବୁଠୁ ବଡ଼ ଜିନିଷ, ଫାର୍ଷ୍ଟ ଟାଇମ୍ ଡିରେକ୍ଟର ହିସାବରେ ଆମର ୱାନ୍ ସ୍କ୍ରିପ୍ଟ ଆଉ ବଜେଟ୍ ଲକ୍ ହେଲା ପରେ ସେ କେଉଁଥରେ ବି ମୁଣ୍ଡ ପୁରେଇ ନାହାନ୍ତି, କେଉଁଥରେ ବି କିଛି ପଚାରି ନାହାନ୍ତି, ଆଉ ପୁରା ମୋତେ ପୁରା ଦେଇଛନ୍ତି। ଇଭେନ୍ ଫାଇନାଲ୍ ପ୍ରିଭ୍ୟୁ ବି ସେ ଦେଖିନାହାନ୍ତି, କହିଛନ୍ତି ଯାହା ରିଲିଜ୍ ହେବ ପବ୍ଲିକ୍ କହିବ ମୁଁ ଦେଖିବି ସେଇଠି। ତ ଏଇଭଳିଆ ମୋତେ ଫ୍ରିଡମ୍ ମିଳିଥିଲା ଏଇ ସିନେମାରେ, ଆଉ ମୁଁ ଅପିଲ୍ କରିବି ଯେତେ ବି ପ୍ରଡ୍ୟୁସର୍ ଅଛନ୍ତି, ଆପଣ ଯଦି କେଉଁ ଡିରେକ୍ଟର୍କୁ ସୁଯୋଗ ଦେଉଛନ୍ତି ତାକୁ ଫ୍ରିଡମ୍ ଦିଅନ୍ତୁ, ତାକୁ ଖୋଲା ହାତ ଦିଅନ୍ତୁ, ନୂଆ ରାଇଟର୍ଙ୍କୁ ଖୋଲା ହାତ ଦିଅନ୍ତୁ, ସେମାନେ ବି ଯେଉଁ କାହାଣୀ ଲେଖିବେ ସେ କାହାଣୀ ବେଳ ପାଇଲେ ବହୁତ ବାଉଣ୍ଡ୍ରି କ୍ରସ୍ କରିକି ବି ଆଗକୁ ଯାଇପାରିବ। ଏମାନେ ନୁହଁ ଯେ ଆମ ପାଖରେ ବଜେଟ୍ ନାହିଁ ବୋଲି ଆମେ ଅନ୍ୟ ଭାଷାରୁ ଫିଲ୍ମ ଦେଖିକି ଇନ୍ସପାୟାର୍ଡ଼ ହେଇକି ସେତିକି ଭିତରେ କରିବା। ପଚାରିବା ଯେ ଶ୍ରୀକ୍ଷେତ୍ରର ସିନେମା ହଲ୍, ଇଏ ଗୋଟେ ବଡ଼ ସମସ୍ୟା ହେଇଗଲାଣି, ଆପଣ ବି ବାରମ୍ବାର ଏଇ ଜାଗାରେ ହିଁ ଆଣିକି ଟାଉନ୍ ହଲ୍ରେ ଦେଖାଉଛନ୍ତି ଫିଲ୍ମ ଗୁଡ଼ିକ? ସିନେମା ହଲ୍ ତ ବହୁତ ବଡ଼ ସମସ୍ୟା, ଦୁଃଖ ଲାଗୁଛି, ବେଳେବେଳେ କାନ୍ଦ ବି ଲାଗୁଛି। ଓଡ଼ିଆ ସିନେମାର ଆରମ୍ଭ ଯେଉଁ ଜାଗାରୁ ସେ ଜାଗାରେ ଆଜି ସିନେମା ହଲ୍ ନାହିଁ, ଆଉ ସମସ୍ତଙ୍କୁ ଅପିଲ୍ ଟାଉନ୍ ହଲ୍ରେ ଫିଲ୍ମ ଚଲେଇବା ସବୁବେଳେ ସମ୍ଭବ ନୁହଁ, କାରଣ ଖର୍ଚ୍ଚ ବହୁତ ଏଇଠି। ଆଉ ସିନେମା ହଲ୍ଟି ହଉ, ଐତିହାସିକ ସହର ହେଉଛି, ଯଦି ଐତିହାସିକ ସହରରେ ଗୋଟେ ସିନେମାର ବି ସ୍ଥାନ ରହୁ। ସିନେମା ଖାଲି ଏଣ୍ଟରଟେନମେଣ୍ଟ ନୁହଁ, ଗୋଟେ ସିନେମାରେ 100ରୁ ଅଧିକ ରୋଜଗାର ମିଳେ, ଆଉ ଗୋଟେ ସିନେମାରୁ ବିଭିନ୍ନ ମାଧ୍ୟମରେ ସରକାରଙ୍କ ପାଖକୁ ଟ୍ୟାକ୍ସ ଯାଏ, ଯେଉଁ ଟ୍ୟାକ୍ସ ଜନତାଙ୍କ କାମରେ ବି ହିଁ ଲାଗେ। ତ ସିନେମା ବି ଗୋଟେ ଶିଳ୍ପ, ସରକାର ଏଥିପାଇଁ ଧ୍ୟାନ ଦେବା ପାଇଁ ବହୁତ ମୋର ବିନମ୍ର ଅନୁରୋଧ। ଭାବରେ ଉତ୍ତରୋତ୍ତର ଉନ୍ନତି ହଉ, ଯେହେତୁ ଆମେ ଲିଡ୍ ଆକ୍ଟର ଏବଂ ଡାଇରେକ୍ଟରଙ୍କ ସହିତ କଥା ହେଲେ, ଜଣେ ଦର୍ଶକ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ପ୍ରଥମ ଶୋଟିକୁ ତ ଆପଣ ଦେଖିସାରିଛନ୍ତି, କେମିତି ଭାବରେ ଦେଖୁଛନ୍ତି ସିନେମାର ପ୍ଲାଟଫର୍ମକୁ, ଅଭିନୟ କେମିତି ଥିଲା, ନିର୍ଦ୍ଦେଶନା କେମିତି ଥିଲା, ଆଉ କାହାଣୀ ଯେହେତୁ ମୌଳିକ କାହାଣୀର କଥା ଥିଲା, କେତେ ସୁନ୍ଦର ଥିଲା କାହାଣୀ?
ଫିଲ୍ମ ଭିତରେ ପ୍ରଥମ କଥା ତ ହେଉଛି ଭର୍ସେଟାଲିଟିସ୍ ବହୁତ ଥିଲା, ଆଉ ଆଉଟ୍ ଅଫ୍ ଦି ବକ୍ସ ଷ୍ଟୋରିଟା ଥିଲା, ଯେ ମାନେ ଏବେକାର ମାନେ ରିସେଣ୍ଟ ଲାଇଫ୍ ଷ୍ଟାଇଲ୍କୁ ନେଇକି ଲୋକମାନଙ୍କର ଲାଇଫ୍ ଷ୍ଟାଇଲ୍ ହେଉ କି କରେଣ୍ଟ ସିଚୁଏସନ୍କୁ ଯେଉଁମାନେ ଯୁବପିଢ଼ିମାନେ ଯେଉଁମାନେ ଫେସ୍ କରୁଛନ୍ତି ସେଇ ଟାଇପ୍ର ସିଚୁଏସନ୍କୁ ନେଇକି ଫିଲ୍ମଟା ଥିଲା, ଯେଉଁଟାକି ଅତ୍ୟନ୍ତ ପ୍ରଶଂସନୀୟ। ଆଉ ଆଉ ଗୋଟେ ଜିନିଷ ଖୁସି ଲାଗୁଛି ଯେ ଆମର ପୁରୀରେ ଏବେ ହଲ୍ ନଥିଲା, ଆଉ ଏଇ ସମୟରେ ଟାଉନ୍ ହଲ୍ରେ ଗୋଟେ ପ୍ରୟାସ କରି ଫିଲ୍ମ ଦେଖାଯାଉଛି। ଆଉ ଫିଲ୍ମର ଡିରେକ୍ଟର ଯିଏ ସେ ତାଙ୍କ ନିଜ ଫିଲ୍ମଟା ଦେଖାଉଛନ୍ତି, ତ ସେଇଟା ବି ବହୁତ ଖୁସି ଲାଗିଲା। ଆଉ ତାଙ୍କର ସେଇ ଯେଉଁ ଯୁବ ଡିରେକ୍ଟର ହିସାବରେ ତାଙ୍କର ଯେଉଁ ପରିଶ୍ରମଟା ସେଇଟା ଫିଲ୍ମ ମାନେ ରିଫ୍ଲେକ୍ଟ ହେଉଛି ଫିଲ୍ମରେ, ବହୁତ ବଢ଼ିଆ ହେଇଛି ଫିଲ୍ମ। ଯଦି ଆମେ କହିବା ଫିଲ୍ମର ପ୍ଲାଟଫର୍ମ କଥା, ଆମେ ବ୍ୟବସାୟିକ ଦିଗ ଆଡ଼କୁ ବିଲକୁଲ ଯିବା ନାହିଁ। ଯଦି ଫିଲ୍ମର ପ୍ଲାଟଫର୍ମ କଥା କହିବା, ବହୁତ ହି ଷ୍ଟ୍ରଙ୍ଗ ପ୍ଲାଟଫର୍ମ, ଏବଂ ଜଣେ ଯୁବ ଡିରେକ୍ଟର ଯିଏକି ଏଇ ଶ୍ରୀକ୍ଷେତ୍ର ମାଟିର ପୁଅ, ସେ ଏଭଳି ଏକ ମୌଳିକ କାହାଣୀକୁ ନେଇକି ଫିଲ୍ମ କରିଛନ୍ତି। ଅତି ସୁନ୍ଦର ଲାଗୁଛି ଯେ ଏତେ ସୁନ୍ଦର କାହାଣୀ ଆଣିପାରିଛନ୍ତି, ଏବଂ ପୁରା ନିଚ୍ଛକ ସତ କାହାଣୀ ଯାହା ଆଜିକା ସମାଜର ଚାଲିଆସିଛି, ଏଭଳି ଏକ କାହାଣୀକୁ ନେଇକି ପ୍ରୟାସ, ନିହାତି ପକ୍ଷରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଭଳି ହିଁ ଓଡ଼ିଆ ସିନେମାର ମୌଳିକ କାହାଣୀ ଆସୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରିବା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।